ବିଗତ 3 ବର୍ଷ ମଧ୍ୟରେ 180 ଜଣ ଏ ପ୍ରକାର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଜେଡି ସରକାରଙ୍କୁ ଫସେଇ ଦେଲେ କି ସସ୍ମିତ ପାତ୍ର ରାଜ୍ୟରେ ଯେ ଦୁର୍ନୀତି ସିରା ପ୍ରସିରାରେ ପ୍ରବେଶ କରିଛି ଏହାକୁ ସ୍ୱୀକାର କରିଛନ୍ତି କି ସସ୍ମିତ ବିଜେଡି ନେତା ଦୁର୍ନୀତିରେ ଥିବା କଥାକୁ ସ୍ୱୀକାର କରିଛନ୍ତି କି ସସ୍ମିତ ପାତ୍ର ଏମିତି ଅନେକ ପ୍ରଶ୍ନ ମଧ୍ୟରେ ଏବେ ଛନ୍ଦି ହୋଇଯାଇଛନ୍ତି ବିଜେଡିର କୁହାଳିଆ ନେତା ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଆଉ ସସ୍ମିତ ଖୋଲି ଦେଇଛନ୍ତି ରାଜ୍ୟରେ 5-5 ଥର କ୍ଷମତାକୁ ଆସିଥିବା ବିଜୁ ଜନତା ଦଳର ପୋଲ ଆଉ ଅଡୁଆରେ ପକାଇ ଦେଇଛନ୍ତି ରାଜ୍ୟ ସରକାରଙ୍କ ସମେତ ବିଜୁ ଜନତା ଦଳକୁ ରାଜ୍ୟରେ ଦୁର୍ନୀତି ଏବେ ଚରମ ସୀମାରେ ପହଞ୍ଚିଥିବା ବେଳେ ରାଜ୍ୟରେ କିଏ ଶାସନ ଚଳାଉଛି ଏହାକୁ ନେଇ ବଡ଼ ବିତର୍କ ସୃଷ୍ଟି ହୋଇଥିବା ବେଳେ ସସ୍ମିତଙ୍କ କେହି ପଦ କଥା ଏବେ ରାଜନୀତିରେ ନିଆଁ ଲଗାଇ ଦେଇଛି ବିଗତ 3 ବର୍ଷ ମଧ୍ୟରେ 180 ଜଣ ଏ ପ୍ରକାର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଭିତରୁ ଅନେକ ଜଣ କାର୍ଯ୍ୟରୁ ତାଙ୍କୁ ଡିସମିସ୍ କରାହୋଇଛି ଅନେକ ଜଣଙ୍କର ପେନ୍ସନ୍କୁ ୱିଥହୋଲ୍ଡ କରାହୋଇଛି ଏବଂ ଅନେକ ଜଣଙ୍କୁ କମ୍ପଲସରି ରିଟାୟାରମେଣ୍ଟ ପାଇଁ ମଧ୍ୟ ପଠାଯାଇଛି ସେଭଳି ସସ୍ମିତ ପାତ୍ର ଗଣମାଧ୍ୟମରେ ସଫେଇ ଦେବା ପରେ ତାଙ୍କୁ ସିଧା ସିଧା ନିଶାନା କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଲେଖାଶ୍ରୀ କହିଛନ୍ତି ଦୁର୍ନୀତି ନାଁରେ ସସ୍ମିତ ପାତ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ହାସ୍ୟାସ୍ପଦ ଆଉ ସସ୍ମିତଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଲେଖାଶ୍ରୀ 3 ବର୍ଷରେ ଯଦି 180 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀ ଧରାପଡ଼ିଛନ୍ତି 25 ବର୍ଷରେ ସେହି ସଂଖ୍ୟା କେତେ ତଳତଳିଆଙ୍କ ବିରୋଧରେ ଆକ୍ସନ ହେଉଥିବା ବେଳେ ବଡ଼ବଡ଼ିଆଙ୍କୁ ହାତ ମାରିବା ପାଇଁ କାହିଁକି ଡରୁଛନ୍ତି ରାଜ୍ୟ ସରକାର ବଡ଼ବଡ଼ିଆଙ୍କୁ କିଏ ଦେଉଛି ସୁରକ୍ଷା ଯେଉଁ ଅଧିକାରୀ ଧରାପଡ଼ିଛନ୍ତି ତାଙ୍କ ସହ କାହାର ରହିଛି ଫଟୋ ଯେଉଁ ବଡ଼ବାବୁଙ୍କ ଫଟୋ ରହିଛି ସେ ଦୁର୍ନୀତିଗ୍ରସ୍ତଙ୍କୁ ଦେଉନାହାନ୍ତି ତ ସୁରକ୍ଷା ଆଉ ଯେଉଁମାନେ ଧରା ହୋଇଛନ୍ତି ସେମାନେ କିଏ ଆଙ୍ଗନବାଡ଼ି ଦିଦି ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ତହସିଲଦାର ବିଡିଓ ସିଡିପିଓ ଏଭଳି କିଛି କର୍ମଚାରୀମାନଙ୍କୁ ଧରାଯାଉଛି ଏମାନେ ସବୁ ବି ଗ୍ରେଡ୍ ସି ଗ୍ରେଡ୍ର ଅଧିକାରୀ ଏ କ୍ୟାଟେଗୋରୀ ଅଧିକାରୀ କୁଆଡ଼େ ଗଲେ ଯେଉଁମାନଙ୍କର ସାଙ୍କ୍ସନିଂ ପାୱାର ଅଛି ଯେଉଁମାନଙ୍କର ବଡ଼ ଧରଣର ଅର୍ଥ ଖର୍ଚ୍ଚ କରିବାର କ୍ଷମତା ରହିଛି ସେମାନଙ୍କୁ କେଉଁଦିନ ବିଜୁ ଜନତା ଦଳ ସରକାର ଧରିବ ଆଉ ଏମାନଙ୍କୁ ତିଆରି କଲା କିଏ ଇଏ ସବୁ 23 ବର୍ଷ ଭିତରେ ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ଶାସନର ପ୍ରତିଫଳନ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି ମାଳମାଳ ଅଧିକାରୀ କାହାଠାରୁ ନଗଦ ଟଙ୍କା ଜବତ ହେଲାଣି ତ ଆଉ କାହାଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଆଉ ତଳତଳିଆ ମୀନବାବୁଙ୍କଠାରୁ ଯଦି ଏତେ ପରିମାଣର ସମ୍ପତ୍ତି ଠାବ ହେଉଛି ତାହେଲେ ବଡ଼ବଡ଼ିଆ ଭାକୁରଙ୍କ ସମ୍ପତ୍ତି କେତେ ହୋଇଥିବ ଏହାକୁ ନେଇ ଏବେ ବି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍